ଲଙ୍କାଣ ପାଇଥିଲା ଫୁଟୁନି ଲଙ୍କାଣ ପାଇଥିଲା ସେଟା ଫୁଟୁନି ସେ କହିବାର କଥା ଏଇଟା ଏଇଟା ଏଇ ଦେଖନ୍ତୁ ଏଇଟା ଏଇଟା ଘର ଭିତରଟା ଅଛି ଏଇଟା ଏଇଟା ଦି ପ୍ରକାର ଘର ଅଛି ଏଇଟା ଏଇଟା ଆମ ଦାଦା ରହୁଛନ୍ତି ଏଠି ସବୁ ଏପଟେ ଗୋଟେ ଘର ଆଉ ଗୋଟେ ଘର ଏପଟେ ଗୋଟେ ଅଛି ଏଇ ଷ୍ଟକ୍ ହାଉସ୍ ଧାନ ଫାନ ଏ ସବୁ ଷ୍ଟକ୍ ହାଉସ୍ ସେଠି ରୁହେ ସବୁ କ'ଣ ବସାଇଲେ ଆଁ କ'ଣ କହୁଛୁ ଘରକୁ ଯିବୁ ଟି ହଁ ବା ଯିବୁ ଗଲା ଆସୁ ଯିବୁ ଅଛି ଦେଖନ୍ତୁ କମଳାଟା ବହୁତ ମିଠା ଲାଗେ ଛୋଟ ମାନେ କମଳା ଏବେ ଖାଇଦେବ କଞ୍ଚାରୁ ଖାଇଦେବ ପୁରା ମିଠା ଲାଗୁଛି ଏ ଦୁଇଟା ଅଛି କମଳା କ'ଣ କହୁଛି ଆକୁ ଦେଖୁ ତ ରିଲ୍ସରେ କରୁଛି କେତେ ଗୋରା ଦେଖାଯାଉଛି କେତେ କାଳିଆ ଦେଖାଯାଉଛି ମତେ କହିଲେ ସିଏ ଗୋରା ନା ମୁଁ ଗୋରା ଦେଖ ନା କ୍ୟାମେରା ପକେଇ ଦେଖ ହଁ କ୍ୟାମେରା ହଁ ତୁ ଆସୁନୁ ଗୋଟେ ପଟକୁ ଆସି ଦେଖ ହଁ ମୁଁ କ'ଣ କହିବି ଏଟା ଦର୍ଶକ କହିବେ ଆମର କିଏ କଳା ଗୋରା ଦେଖାଯାଉଛି ମତେ କହିଲେ କମେଣ୍ଟ ଜଣା ଟିକେ ଗୋରା ଦେଖାଯାଉଛି ହଁ ଟିକେ କଳା ଦେଖାଯାଉଛି ଦେଖିଲୁ ତା ମନେ ଶୁଣିଲ ସିଏ କଳା ମୁଁ ଗୋରା ସିଏ ତ କହୁଛି ମୁଁ ମଧ୍ୟ କ'ଣ କହିବି ଦେଖଉନୁ ବାବୁ ବ୍ଲକ୍ କରୁଛୁ ବ୍ଲକ୍ ନାଇଁ ନାଇଁ ବ୍ଲକ୍ କରୁଛୁ ଗୁଡ଼ିକ କହୁଛନ୍ତି ବାଉଳି ଧରୁଛନ୍ତି ରାଧିକା ଭାଉଜ ଆଉ ସେ ଯିଏ ଟିକେ ଟିକେ ମାନେ କଥାରେ ଆମର ଇଙ୍ଗିତ ଖେଳନ୍ତି ଆମ ସାଙ୍ଗରେ ଯେହେତୁ ଭାଉଜ ହେବେ ସାଇଲେ କୁଆଡ଼େ ତୁ କୁଆଡ଼େ ଯାଇଛୁ କ'ଣ ପାଇଁ ଯାଇଛୁ ବୁଲିବାକୁ ଯାଇଛୁ ତ ମୁଁ ହୋଲି ପାଇଁ କାଲି ଫଗୁ ଆଣିଛି ପିଚକାରୀ ଆଣିଛି କ୍ୟାପ୍ ଆଣିଛି ତ ଫେସ୍ ମାସ୍କ ଆଣିଛି ହୋଲି ଖେଳିବୁ କାଲି ହେଲା ମୁଁ ଆଣିଛି ବୁଝିଲୁ ହଉ ଏବେ ପଳେଇବା ବହୁତ ଟାଇମ୍ ହେଲେ ମୁଁ ହାପି ବହୁତ ପେନ୍ ହେଲାଣି କଣ୍ଟିନ୍ୟୁ ହାତ ଧରି ରଖି ହାପି ପେନ୍ ହେଲାଣି ନାଇଁ ସେତିକି ଆଉ ମୋ ଭିଡ଼ିଓ ବି ଅଛି ଟିକେ ମୋ ୟୁଟ୍ୟୁବ୍ ଅଛି ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ଦେଖିଦେବ ଆଉ ଗୋଟେ ଇନଷ୍ଟାରେ ଅଛି ଫେସବୁକ୍ ଅପଲୋଡ଼ କରାଯାଇଛି ମୋ ଆଇଡି ହେଲା PS ପପୁ ଓକେ।